1978 ଆରମ୍ଭ ହୋଇଥିଲା ବହୁମୁଖୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ। ପ୍ରକଳ୍ପର ପାୱାର ହାଉସ୍ କଳାହାଣ୍ଡି ଜିଲ୍ଲାରେ ଥିବାବେଳେ ଅନ୍ୟ ସବୁ 2 ଜିଲ୍ଲାରେ ରହିଛି। ତେବେ ଜଳଭଣ୍ଡାର ଗେଟ୍ ଓ ଅନ୍ୟ କାର୍ଯ୍ୟ ସମ୍ପାଦନ ପାଇଁ 1990-1993 କଳାହାଣ୍ଡି ଜିଲ୍ଲାର 3200 ପରିବାର ସହ କୋରାପୁଟର 1061 ଓ ନବରଙ୍ଗପୁର ଜିଲ୍ଲାର 1871 ପରିବାର ବିସ୍ଥାପିତ ହୋଇଥିଲେ। ବିସ୍ଥାପିତ ପରିବାର ପାଇଁ ଆର୍ଏସି ପଲିସ୍ ତିଆରି ହୋଇଥିଲା, କିନ୍ତୁ ଏହି ପରିବାରମାନଙ୍କୁ ଏପର୍ଯ୍ୟନ୍ତ କିଛି ସୁବିଧା କରାଯାଇ ନାହିଁ ବୋଲି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳୀୟ ଗଣପରିଷଦ ଅଭିଯୋଗ କରିଛି। ମୋ ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ପ୍ରବକ୍ତା ଅଛେ। ଆଜି ବୁଢ଼ୀପଦର ଅଞ୍ଚଳର ଯେନ୍ ବିସ୍ଥାପିତ ପରିବାର ଯେନ୍ ଜମି ପାଇଁ ଯେନ୍ ବାରମ୍ବାର ପ୍ରଶାସନ ଏବଂ ସରକାରକେ ଅବଗତ କଲେ ମଧ୍ୟ କର୍ଣ୍ଣପାତ ନେଇ କର୍ବା। ଦୀର୍ଘ 35 ବର୍ଷ ହେଇଗଲା ଆଜ୍ଞା, ଏମିତି କାଗଜ ପତ୍ରରେ ପ୍ରଶାସନ ଖାଲି ହଁରେ ହଁ ମିଶେଇ ଚାଲିଛନ୍, ତାଙ୍କର କୌଣସି ସମସ୍ୟାର ସମାଧାନ ନେଇ କର୍ବାର। ଆପଣ ନିଜେ ଦେଖନ୍ ଯେନ୍ କଳାହାଣ୍ଡି ତଥା ଏସିଆ ବୃହତ ମହାଦେଶରେ ଯେନ୍ ଆଜି ସର୍ବପ୍ରଥମ ଇଲେକ୍ଟ୍ରିକ ବିଭାଗର ନମ୍ବର 1 ଅଛେ, ତାଙ୍କର ଯେନ୍ ଜୀବନକେ ଜଳାଞ୍ଜଳି ଦେଇଛନ୍, ଯେନ୍ କୁର୍ବାନ ଦେଇଛନ୍ ତାଙ୍କର ଜମିକେ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇକରି ଆଜି ଯେନ୍ ଭଳିଆ ଧୋଖାବାଜ କରିଛନ୍ ଅଞ୍ଚଳ ପ୍ରତି ସାଧାରଣ ଲୋକଙ୍କର ପ୍ରତି, ଇ ଭଳି ଆଜ୍ଞା ବାରମ୍ବାର ପ୍ରଶାସନ ତହସିଲଦାର ବିଡିଓ କଲେକ୍ଟର ପାଖେ ବାରମ୍ବାର ଆସୁଛନ୍, ଆଜି ଗୁହାରି କରି କରି ଚାଲି ଯାଉଛନ୍, କିନ୍ତୁ ଆଜି ପ୍ରଶାସନ ଏବଂ ଓଡ଼ିଶା ସରକାର ତଥା କଳାହାଣ୍ଡି ପ୍ରଶାସନକେ ଆମେ ଆପଣଙ୍କ ମାଧ୍ୟମରୁ ଆମେ କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ମଧ୍ୟ ଚେତାବନୀ ଦେଉଛୁ, 15 ଦିନ ଭିତରେ ଏହାର ସମାଧାନ ଯଦି ତଦାରଖ ନ କରାଯାଏ ତାହେଲେ କଳାହାଣ୍ଡି ଯୁବ କଂଗ୍ରେସ ମଧ୍ୟ ଆମେ ସମର୍ଥନ ଦେଉଛୁ, ଏହି ଆନ୍ଦୋଳନ ତୀବ୍ରତର ହେବ, ସେଥିପାଇଁ କଳାହାଣ୍ଡି ପ୍ରଶାସନ ହିଁ ଦାୟୀ ରହିବେ। ତେବେ ଏନେଇ ଆସନ୍ତା 22 ଡିସେମ୍ବର ଦିନଠାରୁ ସମସ୍ତ ପରିବାର ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରକଳ୍ପ ପ୍ରଶାସନ ଖାଡ଼ିଗୁଡ଼ା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିଛନ୍ତି। ତଥା ଏନେଇ ପ୍ରକଳ୍ପ ନିର୍ଦ୍ଦେଶକ ଥଇଥାନ ଓ ପୁନଃ ବସତି ଅଧିକାରୀ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁରକୁ ପତ୍ର ସଂଖ୍ୟା 184 ଓରଫ 21ରେ ଜଣାଇଛନ୍ତି। ଅଭିଯୋଗ ଅନୁସାରେ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ କଳାହାଣ୍ଡି ଜିଲ୍ଲାର କିଛି ଗାଁ ସହ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଅନେକ ଗାଁର ଶହ ଶହ ପରିବାରକୁ ବିସ୍ଥାପିତ କରାଯାଇଥିଲା। ଏହି ପରିବାରମାନଙ୍କୁ ରାସ୍ତା, ପୋଖରୀ, ନଳକୂପ, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ଉଠା ଜଳସେଚନ ସୁବିଧା ସୁଯୋଗ ସହ ପରିବାରର ଜଣକୁ ଯୋଗ୍ୟତା ଅନୁସାରେ ଚାକିରି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ଦୀର୍ଘ 30 ବର୍ଷ ହୋଇଥିଲେ ମଧ୍ୟ କୌଣସି ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। 1990 ମସିହାଠାରୁ 1993 ପର୍ଯ୍ୟନ୍ତ ବହୁ ଲୁଟ୍ କରିଥିବା ଘଟଣାକୁ ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ବହୁ ଅଭାବ, ଅସୁବିଧା ଓ ଦୁଃଖ କଷ୍ଟ ସହି ବିସ୍ଥାପିତ ପରିବାର ଦିନ କାଟୁଛନ୍ତି ବୋଲି କୁହାଯାଇଛି। ପ୍ରକଳ୍ପ ପାଇଁ ଏହି ପରିବାର ଜମି, ଦ୍ୱାର, ଘରବାଡ଼ି, ଗଛ ସହ ନିଜର ଭିଟାମାଟି ହରାଇଥିଲେ। ପ୍ରକଳ୍ପ ପାଇଁ ଏମାନଙ୍କ ବଳିଦାନ ଅତୁଳନୀୟ ଅବଦାନ ରହିଛି, ଏମାନଙ୍କ ହକ୍ ପ୍ରଦାନ କରାଯାଉ ବୋଲି ଗଣପରିଷଦ ଦାବି କରିଛି। ଆଜ୍ଞା, ମୁଁ ହେଉଛି ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ ସୁଧୀର କୁମାର ସୁନା। ଆଉ ଦୀର୍ଘ 15 ବର୍ଷ ହେଇଗଲାଣି ମୁଁ ଲଢ଼େଇ କରିକରି ଆସୁଛି ବିସ୍ଥାପିତ ପରିବାର ଲାଗି, ପ୍ରଶାସନମାନ ସହିତ ଯାଇକିରି ସୁସମ୍ପର୍କ ରଖି ତାଙ୍କୁ ବହୁତ ବିସ୍ଥାପିତ ପରିବାରମାନଙ୍କର ଗୁହାରି କରିକରି କଲା ପରେ ମଧ୍ୟ ଆଜି ବିସ୍ଥାପିତ ପରିବାରମାନଙ୍କର ଜମିପଟା ନେଇ ହେଇତା ଏବେ ପେତେ, ସେଟାର ଲାଗି ମୋତେ ବଡ଼ ଦୁଃଖ ବି ଲାଗ୍ଲା ନା। ଆଜି କୋଟି କୋଟି ଟଙ୍କା ସରକାର ଉପାର୍ଜନ କଲା ପରେ ମଧ୍ୟ ବିସ୍ଥାପିତ ପରିବାର ଲାଗି ଯେନ୍ ପ୍ରକଳ୍ପ କରାଗଲା ତାଙ୍କର ଲାଗି ଆଜି ରାଜସ୍ୱ ଆଦାୟ କରୁଛେ। 1979 ମସିହାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆରମ୍ଭ ହେଇକରି 2000 ମସିହାରେ କମ୍ପ୍ଲିଟ୍ ହେଲା, 2000 ମସିହାରୁ 2021 ମସିହା ହେଇଗଲା ରାଜସ୍ୱ କୋଟି କୋଟି ଟଙ୍କା ଓଏଚପିସି ନେଉଛେ, ମାତ୍ର ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ ବିସ୍ଥାପିତ ପରିବାରମାନଙ୍କର ଜମି ପଟା ଏବେ ପେତେ ନାଇଁ ହେବାର ତା। ତହସିଲଦାର ସାର୍ମାନଙ୍କୁ ଅନୁରୋଧ କରିଛେ ଆଜି ଆସିକରି କଳାହାଣ୍ଡିର ଯେନ୍ ବିସ୍ଥାପିତ ପରିବାର ଅଛନ୍, 3133 ବିସ୍ଥାପିତ ମଧ୍ୟରୁ 100 କି 200 ଲୋକର ଜମି ପଟା ହେଇଛେ, ବାକି ହଜାର ହଜାର ଲୋକର ଜମି ପଟା ଏବେ ପେତେ ବି ନେଇ ହେବାର ତା। ତାଙ୍କର ଲାଗି ଆଜି ବିକାଶର ଧାରା କରାଯାଉଛେ, ମାତ୍ର ଯେନ୍ ବିସ୍ଥାପିତ ପରିବାର କୁର୍ବାନୀ ଦେଇଛନ୍ ତାଙ୍କର ଗାଁ ଗହଳାକେ ଦେଖିଲା ବେଳେ ଲାଇଟ୍ ଖଣ୍ଡେ ବି ନାହିଁ, ରାସ୍ତା ଖଣ୍ଡେ ବି ନାହିଁ, ପ୍ରଶାସନ ଶୋଇ ପଡ଼ିଛନ୍। ଆଜି ସରକାର ଯେନ୍ ଜିନିଷ ଆଜି ଦେଖାଇ ଦେଉଛେ ବିସ୍ଥାପିତ ପରିବାର ଲାଗି କୋଟି କୋଟି ଟଙ୍କା ଆଜି ଓଡ଼ିଶାରେ ଭାରତ ବର୍ଷରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଉଛେ ଗୋଟେ। ଆଜ୍ଞା, ତଳ ଅଞ୍ଚଳର ଲୋକେ ପାଣି ପୁରା ଠପ କରିଦେଲା, ଉପର ଅଞ୍ଚଳକେ ସବୁ ଦେଲା, ଆମେ ଧନ୍ୟବାଦ ଦଉଛୁ କରା ହେଲା, ସବେ ମାନେ ଆମେ ଓଡ଼ିଶାର ଲୋକ ବଞ୍ଚବା, ମାତ୍ର ଯେନ୍ ଲୋକ କୁର୍ବାନୀ ଦେଇଛନ୍ ତାଙ୍କର ଲାଗି ଆଜି ସରକାର ଗୋଟେ ବି ପଦକ୍ଷେପ ନେଇ ନେବାର, ତାଙ୍କର ଜମି ପଟା ଲକ୍ଷ ଲକ୍ଷ ଟଙ୍କା ବିସ୍ଥାପିତ ପରିବାର ଲୋକ ମନର ଟଙ୍କା ଏବେ ପେତେ ବି ଟଙ୍କା ନେଇ ଦେବାର ତା। ଯଦି ଏ ଜିନିଷକେ ପ୍ରଶାସନ, ଇନ୍ଦ୍ରାବତୀ ପ୍ରୋଜେକ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମାନଙ୍କୁ ନିବେଦନର ସହିତ ବାରମ୍ବାର କହି ଆସୁଛେ, ଯଦି ଆଗାମୀ ଏଇ 15-20 ଦିନ ଭିତରେ କରା ନ ଯାଏ ଜୋରଦାର ଆନ୍ଦୋଳନ କରବା। ଇନ୍ଦ୍ରାବତୀ ବଡ଼ି ଅଞ୍ଚଳ ଗଣପରିଷଦର ଏଟା ହଉଛେ ଚେତାବନୀ। ଆମର ଜମି ପଟା ହେଇ ନାହିଁ, ବାରମ୍ବାର ଆସିକରି କେତେ ମପା ଦେବା କେତେ ସରିଗଲାଣି ଆଜ୍ଞା, କେହି ବି
ରିପୋର୍ଟ ଦିଆ ବୋଲୁଛନ୍ତି ସିନା କିଛି କରିଦେଉନାହାନ୍ତି ହେଲେ ଆମେ ଆଜିକି ଏତିକି ବର୍ଷ ହେଲାଣି ଆଜ୍ଞା ଆଜିକାଲି ଆମର ମାଲିକ ଜମି ମାଲିକମାନେ ଆସିକି ଆମକୁ ଘର ଭାଙ୍ଗ ଜମି ଛାଡ଼ ତ ମାରିଦେବୁ ହାଣିଦେବୁ ବୋଲି କହୁଛନ୍ତି ସେଥିପାଇଁ ଆମେ ତହସିଲ ଅଫିସ୍ ନିକଟରେ ଆସିଥିଲୁ ତହସିଲଦାର ସାଙ୍ଗେ ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଛୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ କିଛିଟା ତୁମ ପାଇଁ କରିଦେବୁ ବୋଲିକରି କ'ଣ ତାକୁ ଦେଖିଯିବା ଆଉ ଯଦି ପରିଣତ ନହେଲେ ଏଣ୍ଟ୍ରି ଗେଟ୍ଟାକୁ କେତେ ଦିନ ଟାଇମ୍ ଦେଇଛନ୍ତି ତହସିଲଦାର 15 ଦିନ ଟାଇମ୍ ଦେଇଛନ୍ତି ଯଦି 15 ଦିନ ଭିତରେ ଯଦି ଦାବି ପୂରଣ ନହେଲେ କାଣା ଏଣ୍ଟ୍ରି ଗେଟ୍ ବନ୍ଦ କରିବୁ କଳାହାଣ୍ଡିରୁ ଚିତ୍ରସେନ ବାକ୍ ରିପୋର୍ଟ ନ୍ୟୁଜ୍ 11 ଓଡ଼ିଶା।